ପ୍ରଦୀପ୍ତ ପଣ୍ଡା କ୍ରିଏସନ୍ର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ ମୋର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ପିଲାମାନେ କେମିତି ଅଛ? ଆଶା କରେ ଭଲରେ ଥିବ। ମୁଁ ତୁମର ପ୍ରିୟ ପ୍ରଦୀପ୍ତ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟରେ ପଢ଼ିବା। ସମ୍ବଳର ପ୍ରକାରଭେଦ ବିଷୟରେ ଆଜି ଆଲୋଚନା କରିବା। ସମ୍ବଳର ପ୍ରକାରଭେଦ, ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ କରାଯାଇପାରେ। ପ୍ରଥମେ ପ୍ରାକୃତିକ ସମ୍ବଳ। ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ଉପାଦାନକୁ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। ଯେଉଁଟା ପ୍ରକୃତିରୁ ମିଳୁଛି ସେଇଟା ସବୁ ପ୍ରାକୃତିକ ସମ୍ବଳ। ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ଉଦାହରଣ ସୂର୍ଯ୍ୟରଶ୍ମି, ନଦୀ ଓ ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ସବୁ ପ୍ରାକୃତିକ ସମ୍ବଳ। ଏଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିର ମୁକ୍ତଦାନ ସ୍ୱରୂପ ତଥା ସିଧାସଳଖ ବ୍ୟବହାର ଉପଯୋଗୀ ହୋଇଥାଏ। ଅନ୍ୟ କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକ ପଡ଼ିଥାଏ। ବୁଝିପାରିଲ? ତାହେଲେ କେତେକ ପ୍ରାକୃତିକ ସମ୍ପଦ ଅଛି ଆମେ ସିଧାସଳଖ ବ୍ୟବହାର କରିପାରିବା, କିନ୍ତୁ କେତେ ଗୁଡ଼ିଏ ପ୍ରାକୃତିକ ସମ୍ବଳ ଅଛି ଆମ ପାଇଁ ଯନ୍ତ୍ରପାତି ଦରକାର, ପ୍ରଯୁକ୍ତି ବିଦ୍ୟା ଦରକାର। ତେଣୁ ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର ଉତ୍ପତ୍ତି, ଗଚ୍ଛିତ ପରିମାଣ ଓ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀଭୁକ୍ତରେ କରାଯାଇଛି। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପ୍ରକୃତ ସମ୍ବଳ, ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତ ସମ୍ବଳ କ'ଣ ନା? ଯେଉଁ ସମ୍ବଳଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି ସେଗୁଡ଼ିକ ହେଉଛି ପ୍ରକୃତ ସମ୍ବଳ। ହେଲାକି ଯେଉଁ ସମ୍ବଳଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି ସେଗୁଡ଼ିକ ହେଉଛି ପ୍ରକୃତ ସମ୍ବଳ। ଯେଉଁ ସମ୍ବଳଗୁଡ଼ିକ ପରିମାଣ କେତେ ଅଛି ବା ମାନ କେତେ ଅଛି ସେଗୁଡ଼ିକ ଯଦି ଜଣାପଡ଼ିଛି ତାହେଲେ ସେଗୁଡ଼ା ହେଉଛି ପ୍ରକୃତ ସମ୍ବଳ। ହେଲାକି ତେଣୁ ବର୍ତ୍ତମାନ ଏହି ସମ୍ବଳଗୁଡ଼ିକ ବ୍ୟବହାର କରାଯାଉଛି, ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ବୋଲି କୁହାଯାଏ। ହେଲାକି ଯେଉଁ ସମ୍ବଳଗୁଡ଼ିକ ପରିମାଣ ବା ମାନ ଜଣା ଅଛି ତାଗୁଡ଼ିକ ପ୍ରକୃତ ସମ୍ବଳ ବୋଲି କୁହାଯାଏ। ବର୍ତ୍ତମାନ ଏହି ସମ୍ବଳଗୁଡ଼ିକ ବ୍ୟବହାର କରାଯାଉଛି, ତେଣୁ ଏଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଛୋଟ ନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଆଦି ପ୍ରକୃତ ସମ୍ବଳର ଅନ୍ତର୍ଭୁକ୍ତ। ହେଲାକି ପିଲାମାନେ, ଯେଉଁ ସମ୍ବଳଗୁଡ଼ିକର ସଠିକ୍ ପରିମାଣ ଓ ମାନ ଜଣା ନାହିଁ, ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଯାଏ। ଯେଉଁ ସମ୍ବଳଗୁଡ଼ିକ କେତେ ଅଛି ତା ସଠିକ୍ ପରିମାଣ ଆମକୁ ଜଣାନାହିଁ ବା ମାନ ବି ଜଣାନାହିଁ, ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଯାଏ। ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାର କରାଯାଇପାରେ। ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଏହିପରି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରିହେଉ ନାହିଁ। ଉଦାହରଣ ସ୍ୱରୂପ ଲଦାଖରେ ଥିବା ୟୁରାନିୟମ୍ ଏକ ପ୍ରଚ୍ଛନ୍ନ ସମ୍ବଳ। ଲଦାଖରେ ଯେଉଁ ୟୁରାନିୟମ୍ ଅଛି ଏହା ହେଉଛି ଏକ ପ୍ରଚ୍ଛନ୍ନ ସମ୍ବଳ ଯାହା ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ। ତେଣୁ ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନ୍ ସୁନା, ରୂପା ଆଦି ମୂଲ୍ୟବାନ ଧାତୁକୁ ଏଥିରୁ ଅଲଗା କରି ବ୍ୟବହାର ଉପଯୋଗୀ କରିବାର ଜ୍ଞାନକୌଶଳ ଏବେ ସୁଦ୍ଧା ବିକଶିତ ହୋଇନାହିଁ। ସମୁଦ୍ର ଜଳରେ ହଜାର ହଜାର ଟନ୍ ସୁନା, ରୂପା ଆଦି ମୂଲ୍ୟବାନ ଧାତୁ ଦ୍ରବୀଭୂତ ହୋଇକରି ଅଛି, ଏହାକୁ ବ୍ୟବହାର କରିବାର ଜ୍ଞାନକୌଶଳ ଏବେ ସୁଦ୍ଧା ବିକଶିତ ହୋଇନାହିଁ, ତେଣୁ ଏହା ହେଉଛି ପ୍ରଚ୍ଛନ୍ନ ସମ୍ବଳ। ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା, ଏବେ ଏହା ପ୍ରକୃତ ସମ୍ବଳ ଶ୍ରେଣୀଭୁକ୍ତ। ପବନକଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ପବନକଳ ଦ୍ୱାରା ଶକ୍ତି ବାହାର କରିବାରେ ନେଦରଲ୍ୟାଣ୍ଡ ହେଉଛି ଏକ ଅଗ୍ରଣୀ ଦେଶ। ଆମ ଦେଶର ଗୁଜରାଟର ଉପକୂଳ ଏବଂ ତାମିଲନାଡ଼ୁର ନାଗରକୋଏଲରେ ମଧ୍ୟ ପବନକଳ ସାହାଯ୍ୟରେ ଅଳ୍ପ ପରିମାଣରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରିହେଉଛି। ହେଲାକି ଆମ ଦେଶର ଗୁଜରାଟର ଉପକୂଳ ଏବଂ ତାମିଲନାଡ଼ୁର ନାଗରକୋଏଲରେ ମଧ୍ୟ ପବନକଳ ସାହାଯ୍ୟରେ ଅଳ୍ପ ପରିମାଣରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରିହେଉଛି। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଅଜୈବ ଏବଂ ଜୈବ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅନେକ ପିଲାମାନେ ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଜୈବ ଆଉ ଗୋଟେ ହେଉଛି ଅଜୈବ। ଅଜୈବ ସମ୍ବଳ ନିର୍ଜୀବ, ମାତ୍ର ଜୈବ ସମ୍ବଳ ସଜୀବ। ଯେତିକ ନିର୍ଜୀବ ସମ୍ବଳ ରହିଲା ସେଇଟା ସବୁ ଅଜୈବ, ଯେତିକ ଜୀବ ରହିଲା ସଜୀବ ରହିଲା ସେଇଟା ହେଉଛି ଜୈବ ସମ୍ବଳ। ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନବିହୀନ ଉତ୍ପାଦନ ହେଉଛି ଅଜୈବ ସମ୍ବଳ। ମାତ୍ର ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ଜୈବ ସମ୍ବଳର ଅନ୍ତର୍ଗତ ଯାଉଛନ୍ତି। ବୁଝିହେଲା? ତାପରେ ହେଲା ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ନବୀକରଣ ଯୋଗ୍ୟ ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ। ହେଲାକି ନବୀକରଣ ଯୋଗ୍ୟ ସମ୍ବଳ କ'ଣ ନା, ଯେଉଁ ସମ୍ବଳଗୁଡ଼ିକ ଯେତେ ବ୍ୟବହାର କଲେ ମଧ୍ୟ ସରିଗଲେ ପୁଣି ପୁନର୍ବ୍ୟବହାର ପୁନର୍ଭରଣା ହୋଇଯାଏ, ହେଲାକି ସେ ହେଲା ନବୀକରଣ ଯୋଗ୍ୟ।
ବୁଝିହେଲା। କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳୀ ଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ, ଏଗୁଡ଼ିକ ବ୍ୟବହାର ସତ୍ତ୍ୱେ ପୁନର୍ବାର ଭରଣା ହୋଇଯାଇଥାଏ। ଏହି ପ୍ରକାର ସମ୍ବଳ ଗୁଡ଼ିକୁ କେତେକ ଅସରନ୍ତି, ହେଲା କି ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ସୌର ଓ ପବନ ଶକ୍ତି ଏହାର ଉଦାହରଣ। ବୁଝିହେଲା, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ, ଏଗୁଡ଼ିକ ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥାଏ। ଏହି ପ୍ରକାର ସମ୍ବଳ ଗୁଡ଼ିକ କେତେକ ଅସରନ୍ତି ଓ ମନୁଷ୍ୟ କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଯେତେ ମନୁଷ୍ୟ ବ୍ୟବହାର କଲେ ମଧ୍ୟ ପୁଣି ଭରଣା ହୋଇଯାଇଥାଏ, ସେଇଟା କୁହାଯାଏ ନବୀକରଣ ଯୋଗ୍ୟ। ସୌର ଓ ପବନ ଶକ୍ତି ଏହାର ଉଦାହରଣ। ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ଦୁରୁପଯୋଗ ଫଳରେ ଏଗୁଡ଼ିକର ପରିମାଣ ଓ ଭଣ୍ଡାର ହ୍ରାସ ପାଇଥାଏ। ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ଜଣାପଡ଼େ, ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳର ସ୍ୱଚ୍ଛତା ତଥା ଜଳ ଉଚ୍ଚ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ହୋଇଛି। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ, ହେଲେ କି ନବୀକରଣ ଅଯୋଗ୍ୟ ଭଣ୍ଡାର ଗୁଡ଼ିକ ସୀମିତ, ମାନେ ତାକୁ ବ୍ୟବହାର କଲେ କ'ଣ ସେ ପୁନର୍ଭରଣା ଆଉ ଭରଣା ହୋଇପାରିବ ନାହିଁ, ଯିଏ ସହିଲା ସେ ସହିଲା, ହେଲା କି। ତେଣୁ ନବୀକରଣ ଅଯୋଗ୍ୟ ଗୁଡ଼ିକ ଯେଉଁ ଭଣ୍ଡାର ଗୁଡ଼ିକ ରହିଲା ସେ ହେଉଛି ସୀମିତ, ତାକୁ ବ୍ୟବହାର ଯୋଗ୍ୟ ସମ୍ବଳର ପରିମାଣ ହ୍ରାସ ପାଇଲେ ସରିଗଲେ ପୁନର୍ବାର ଭରଣା କରିବା ପାଇଁ ହଜାର ହଜାର ବର୍ଷ ଲାଗେ। ମଣିଷ ଜୀବନକାଳ ତୁଳନାରେ ଭରଣା ସମୟ ବେଶ୍ ଅଧିକ ହୋଇଥିବାରୁ ଏଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ହେଲା କି କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ଆଦି ପ୍ରକାର ସମ୍ବଳର ଉଦାହରଣ। ବୁଝିହେଲା, ନବୀକରଣ ଯୋଗ୍ୟ ହେଉଛି ଯେଉଁଗୁଡ଼ା ଯେହେତୁ ବ୍ୟବହାର କରିଗଲେ ସରିଗଲେ ମଧ୍ୟ ସେ ଆପେ ଆପେ ପୂରଣ ହୋଇଥାଏ, ସେ ହେଉଛି ନବୀକରଣ ଯୋଗ୍ୟ। ଆଉ ଯେଉଁଗୁଡ଼ା ବ୍ୟବହାର କଲେ ସରିଯିବା ହେଉଛି ତାକୁ ପୁନର୍ବାର ଭରଣା କରିହେବ ନାହିଁ, କରିବା ପାଇଁ ହଜାର ହଜାର ବର୍ଷ ଲାଗିବ କିନ୍ତୁ କରିହେବ ନାହିଁ, ତେଣୁ ତାହାକୁ ନବୀକରଣ ଅଯୋଗ୍ୟ ବୋଲି କୁହାଯାଏ। ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ ହେଉଛି ସୂର୍ଯ୍ୟାଲୋକ, ପବନ, ହେଲା କି ଜଳ, ମୃତ୍ତିକା, ଜଙ୍ଗଲ, ଇଏ କରୁଛି ନବୀକରଣ ଯୋଗ୍ୟ। ନବୀକରଣ ଅଯୋଗ୍ୟ ସମ୍ବଳ ହେଉଛି କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍, ହେଲା କି। ସେହିପରି ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦ୍ୱିଭାଗିତ କରାଯାଇଛି, ଗୋଟେ ହେଉଛି ସର୍ବବ୍ୟାପୀ ଆଉ ଗୋଟେ ହେଉଛି ସ୍ଥାନୀୟ, ଏହିପରି ଦୁଇଟି ଶ୍ରେଣୀରେ ବ୍ୟକ୍ତ କରାଯାଇଛି। କେତେକ ସମ୍ବଳ ଭୂପୃଷ୍ଠରୁ ସବୁଠାରୁ ମିଳିଥାଏ, ସେଥିପାଇଁ ଏଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ ବୋଲି କୁହାଯାଏ। ଯିଏ ସବୁଠାରୁ ମିଳୁଛି ସେଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ଏହାର ଏକ ଉଦାହରଣ। ଅଧିକାଂଶ ସମ୍ବଳ ଭୂପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ଯଥା ଲୁହା, ତମ୍ବା, ସୁନା, ରୂପା ସବୁଆଡ଼େ ମିଳିବନି, ଗୋଟେ ଗୋଟେ ଜାଗାରେ ତା'ର ଖଣି ଅଛି, ତାକୁ କୁହାଯାଏ ସ୍ଥାନୀୟ ସମ୍ବଳ। ପ୍ରାକୃତିକ ସମ୍ବଳର ବିତରଣ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନଠାରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ସ୍ଥାନରୁ ସ୍ଥାନ ଏହି କାରଣଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। ହେଲା କି ଆଜି ସମ୍ବଳର ପ୍ରକାର ଭେଦ ଏପର୍ଯ୍ୟନ୍ତ ପଡ଼ିଲେ, ଆଗକୁ ମାନବ ସମ୍ବଳ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।